हेलो फ्रेंड्स, ओडिशा स्टडी पॉइंट को आपण मानको स्वागत जणउची। आज सुन देखिबा रिक्रूटमेंट रिलेटेड किछि न्यूज। आपण देखिथिबे 7 तारिख रे फाइनेंस डिपार्टमेंट रो चिट्ठी करथला, जोथरे कि कहिथला जे 2 वर्ष पंदर रिक्रूटमेंट बंद रहइबो। तापर देखिबे बारंबार न्यूज पेपर रे मध्यम देला जे विधा हेबे अस्थायी एवं चुक्ति भित्तिक तरकारी, पांच सरकारक पाखे पैसा नै। तो कोन रहिछि प्रकृत न्यूज सुन देखिबा। आपण जानिछन्ति ଯେହେତୁ କରୋନା ଚାଲିଛି, ତେଣୁ ସରକାରଙ୍କ ପାଖରେ ଅର୍ଥର ଅଭାବ ରହିଛି। ତେଣୁ ସରକାର କ'ଣ କରିଛନ୍ତି ନା, 2 ବର୍ଷ ପର୍ଯ୍ୟନ୍ତ ନ୍ୟୁ ପୋଷ୍ଟ କ୍ରିଏଟ୍ ହେବନି ବୋଲି ସେଦିନ ନୋଟିଫିକେସନ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଦେଖୁଅଛି ବିଦା ହେବେ ଅସ୍ଥାୟୀ ଏବଂ ଚୁକ୍ତିଭିତ୍ତିକ କର୍ମଚାରୀ, ଏଇଟା ଠିକ୍। କିନ୍ତୁ ଅସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ କିଏ ନା, ଅସ୍ଥାୟୀ ଚୁକ୍ତିଭିତ୍ତିକ କର୍ମଚାରୀ ହେଉଛନ୍ତି ଆପଣ ଯେଉଁ ପରୀକ୍ଷା ଦେଇକି ପାଉଛନ୍ତି, ଓପିଏସ୍ସି ହେଉ, ଓ SSSC ହେଉ, ODSSC ହେଉ, ଏଇଟା ହେଉଛି ଆପଣଙ୍କର ରେଗୁଲାର ରିକ୍ରୁଟମେଣ୍ଟ। ଆପଣ ସାଙ୍କ୍ସନ୍ ପୋଷ୍ଟ ଏଗ୍ନେଷ୍ଟରେ ପାଉଛନ୍ତି, ତେଣୁ ଆପଣଙ୍କର କେହି କିଛି ଅସୁବିଧା କରିପାରିବେ ନାହିଁ। ଅଲଗା ଯେଉଁ ପୋଷ୍ଟ ଗୁଡ଼ାକ ରହିଲା, ଯେମିତିକି ରହିଲା ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ର ଥ୍ରୁରେ ରହିଲେ, ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଯେଉଁ ରିଟାୟାର୍ଡ଼ ଏମ୍ପ୍ଲୟ ରହିଲେ କିମ୍ବା ଅଲଗା କାହା ଥ୍ରୁରେ ରହିଲେ, ସେମାନଙ୍କ ପାଇଁ ଏଇଟା। କାହିଁକିନା ସେମାନଙ୍କର 6 ମାସ କିମ୍ବା ବର୍ଷକୁ ଥରେ ସେଇଟା କଣ୍ଟ୍ରାକ୍ଚୁଆଲ ତାଙ୍କର ଯେଉଁ ଯେତିକି ଦିନ ରହନ୍ତି ସେଇଟା ରିନ୍ୟୁ କରାହୁଏ, ତ ସେଇଟା ଆଉ ରିନ୍ୟୁ ହୋଇପାରିବ ନାହିଁ। କିନ୍ତୁ ମନେ ରଖନ୍ତୁ ଯେ ସରକାରୀ ଆମର ଯେଉଁ OSSC କିମ୍ବା OSSC ଆପଣ ଯେଉଁ ପାଇଛନ୍ତି, ଆପଣଙ୍କର କିଛି ଅସୁବିଧା ହେବନି। କାହିଁକିନା ଆପଣ Article 309 ଅନୁସାରେ ଆପଣଙ୍କର ସେଇଟା ରେଗୁଲାର ରିକ୍ରୁଟମେଣ୍ଟ ହେଇଛି, ଏବଂ 6 ବର୍ଷ ଆପଣଙ୍କର ଯେହେତୁ ଗଭର୍ଣ୍ଣମେଣ୍ଟର ପାଣ୍ଠି ନାହିଁ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 6 ବର୍ଷ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ରଖି ପଇସା କମ୍ ପଇସା ଦେଉଛି। କିନ୍ତୁ ଆପଣ ଜଣେ ସରକାରୀ କର୍ମଚାରୀ, ଆପଣଙ୍କୁ କେହି ସରକାରଙ୍କର କୌଣସି ଚିଠି ବା କୌଣସି ଅର୍ଡ଼ର ଆପଣଙ୍କୁ ବାହାର କରିପାରିବ ନାହିଁ। ଯଦି ବାହାର କରିବ, କେବଳ ଆଉଟସୋର୍ସିଂ ମାନଙ୍କୁ, ଯେଉଁମାନେ କେଉଁ କମ୍ପାନୀ ଥ୍ରୁରେ ଅଛନ୍ତି କିମ୍ବା କାହା ଥ୍ରୁରେ ଆସିକି ଅଫିସରେ ସେଇ କାମ କରୁଛନ୍ତି, ସେମାନେ ଟେମ୍ପରେରି ପୁରା କିଛି ଦିନ ରହିବା ପରେ ତାଙ୍କର ରିନ୍ୟୁ କରାହୁଏ, ତ ସେଗୁଡ଼ା ଟୋଟାଲ ବନ୍ଦ ହେଇଗଲା। ତ ଏଥିରେ ଆପଣମାନଙ୍କର ଚିନ୍ତା କରିବା ଆବଶ୍ୟକ ନାହିଁ, ଏବଂ ରିକ୍ରୁଟମେଣ୍ଟ ମଧ୍ୟ ଯେମିତି ଯାହା ହେବା କଥା ସେମିତି ହେବ। କିନ୍ତୁ ଯେହେତୁ ସବୁଆଡ଼େ କରୋନା ରିଆଲିଟି ବ୍ୟାପିଛି, ସବୁ ସ୍କୁଲ କଲେଜ ଗୁଡ଼ା ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ସେଥିପାଇଁ ଟିକେ ଲେଟ୍ ହେବ ଏକ୍ଜାମ୍ କରିବା ପାଇଁ। ଧନ୍ୟବାଦ।